କ୍ୟାନ୍ସର ଛଡ଼ାଇନେଲା ସବୁ ଖୁସି। ବେସାରା ହୋଇଗଲା ପୁରା ପରିବାର। ଦୁନିଆକୁ ଭଲ ଭାବରେ ଦେଖିବା ଆଗରୁ ବାପ ଛେଉଣ୍ଡ ହୋଇଯାଇଛନ୍ତି ଏହି ଦୁଇ କଅଁଳ ଶିଶୁ। ଏ ହେଉଛନ୍ତି ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତ ଚରବସ୍ତ ଗାଁର ବିଜୟ ବେହେରାଙ୍କ ପରିବାର। ପରିବାର କହିଲେ ପତ୍ନୀ, ପାଞ୍ଚ ବର୍ଷର ଝିଅ ଏବଂ ଦୁଇ ବର୍ଷର ପୁଅକୁ ନେଇ ତାଙ୍କ ସଂସାର। ଜମିବାଡ଼ି କିଛି ନଥିବାରୁ ଦୀର୍ଘ ପନ୍ଦର ବର୍ଷ ହେବ ଦିଲ୍ଲୀରେ ଦାଦନ ଶ୍ରମିକ ଭାବରେ ଏକ କମ୍ପାନୀରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ବିଜୟ। ହସଖୁସିର ଏହି ସଂସାରକୁ କାହାର ନଜର ପଡ଼ିଲା କେଜାଣି, ହଠାତ୍ ପରିବାର ଉପରେ ଘଟିଗଲା କଳା ବାଦଲର ଛାଇ। ବୋଝ ଉପରେ ଲଳିତା ବିଡ଼ା ପରି ହଠାତ୍ ଦିନେ ବିଜୟଙ୍କ ପେଟରେ ଯନ୍ତ୍ରଣା ଅନୁଭବ କଲେ। ଅନେକ ଜାଗାରୁ ଔଷଧ ମଧ୍ୟ ଖାଇଲେ, ହେଲେ ଯନ୍ତ୍ରଣା କମିବା ପରିବର୍ତ୍ତେ ଦିନକୁ ଦିନ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ଶେଷରେ ଡାକ୍ତରୀ ପରୀକ୍ଷା ପରେ ବିଜୟ କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ବାହାର ରାଜ୍ୟରେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିନପାରି ପିଲାଛୁଆଙ୍କୁ ଧରି ପନ୍ଦର ଦିନ ହେବ ନିଜ ଭିଟାମାଟି ଚରବସ୍ତକୁ ଫେରିଆସିଥିଲେ। ସେଠାରେ ତାଙ୍କ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେବା ସହ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ ବିଜୟ। ଗ୍ରାମବାସୀମାନେ କିଛି ଆର୍ଥିକ ସହାୟତା କରିଥିଲେ ମଧ୍ୟ ଶେଷରେ ଆଖି ବୁଜି ଦେଇଥିଲେ ବିଜୟ ବେହେରା। ବାହାର କାମ କରୁଥିଲେ ଆଉ ରୋଗରେ ପୀଡ଼ିତ ହେଲେ ତ ଘରକୁ ଭଉଣୀ ଘରକୁ ଆସିଥିଲେ। ଘର ପଡ଼ିଶା ଘର ଥିଲେ, ପଡ଼ିଶା ଘରୁ ଆଉ ଆଖପାଖରୁ ଥିବା ମାଗି ଆଣିକି ଚିକିତ୍ସା କଲେ ଆଉ ସେ ରୋଗରୁ ସିଏ କ୍ୟାନ୍ସରରେ ମରିଗଲେ। ଗୋଟେ ଛୁଆ ମୋର ଅନାଥ ହୋଇଗଲେ ଆଉ ସରକାର କିଛି ସାହାଯ୍ୟ ମାଗୁଛି। ସେପଟେ ବିଜୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି। ଖାଇବା ପିଇବା ତ ଦୂରର କଥା, ବିଜୟଙ୍କ ଶୁଦ୍ଧିକ୍ରିୟା ପାଇଁ ଟଙ୍କା କେଉଁଠୁ ଯୋଗାଡ଼ କରିବେ ସେ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜୟଙ୍କ ପତ୍ନୀ। ବିଜୟ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିବାରୁ ତାଙ୍କ ମୃତ୍ୟୁ ପରେ ପାଞ୍ଚ ବର୍ଷର ଝିଅ ଏବଂ ଦୁଇ ବର୍ଷର ପୁଅକୁ ନେଇ କେମିତି ଆଗକୁ ବଢ଼ିବେ ସେ କଥା ଭାବି ଏବେ ପାଗେଳି ଭଳି ହୋଇଯାଉଛନ୍ତି ବିଜୟଙ୍କ ପତ୍ନୀ। ଏପରିକି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ବାପ ଛେଉଣ୍ଡ କୁନି ଝିଅଟି ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛି। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନଜର ଯଦି ଏହି ପରିବାର ଉପରେ ପଡ଼ନ୍ତା ତେବେ ଭାଙ୍ଗି ପଡ଼ିଥିବା ପରିବାର ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତା। ଦାବି ତ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛେ, ଦାବି କରିବା ବି ଆମ ପକ୍ଷେ ଠିକ୍ ହେବ ନାହିଁ। ଆମେ ଅନୁରୋଧ କରୁଛେ ଯାହାକି ତାଙ୍କର ଛୁଟିଆ ଛୁଆ ଦୁଇଟା, ପୁଅ ଗୋଟେ ଝିଅ ଗୋଟେ, ଆଉ ସ୍ତ୍ରୀର ବି ବୟସ ବେଶୀ ନୁହେଁ, ତେଣୁ ଏଇ ଅବସ୍ଥାରେ ସେମାନେ ଯେଉଁ କଷ୍ଟ ଅନୁଭବ କରୁଛନ୍ତି ତାଙ୍କର ଘର ଦ୍ୱାରା ବି ସେମାନେ କିଛି ନାହିଁ। ଯଦି ସରକାର କିଛି ସାହାଯ୍ୟ ସହାନୁଭୂତି କରି ସେ ପିଲା ଦୁଇଟାକୁ ଏବଂ ତାଙ୍କ ସ୍ତ୍ରୀକି ଗୋଟେ କୌଣସି କିଛି ସାହାଯ୍ୟ କରନ୍ତେ ତାହେଲେ ହୁଏତ ସେମାନେ ଟିକେ ବଞ୍ଚିକି ରହିପାରିଥାନ୍ତେ ଦୁନିଆରେ। ଯଦି କୌଣସି ସହୃଦୟ ବ୍ୟକ୍ତି ବେସାରା ପରିବାରଟିକୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି ତେବେ ଆପଣ 6371-3663-9 ନମ୍ବରରେ ଯୋଗାଯୋଗ କରିପାରିବେ। ବାପ ଛେଉଣ୍ଡ ହୋଇ ଅସହାୟ ଏବଂ ଭୋକ ଉପାସରେ ଦିନ କାଟୁଥିବା ପରିବାରକୁ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।